मॉर्निंग जय जगन्नाथ आमर एक न्यू ब्लॉग को आपण मान स्वागत। मॉर्निंग के चाह बापा पिए बो पिए ये भी पिए। चाह ये बस दीजिए चाह पीबन कि बनई आस चाह लानी बापार बोर एंकर ठाकुर पूजा भी मोर सर सारा बोर भी पूजा ऑफिस में आसिलु अंशु इे आई बाबा आ ए देखिवा चढ़ी केते आसिले देखिवा चढ़ई चढ़ई देखिवा बणी देखिवा बणी केते आसिले आई आई रे नंगू रे नंगू रे नंगू रे नंगू रे सारिकी सकाल खाଇବା सारिकी से बैंक बाहर की गले मो रोषे करने आसिली अंशुर सिझा भी कर दी मो रोषे नहीं भात बसई परिवा डालमा हम परिवा कटा डालमा बसैया डालमा फुटी सारी भात डालमा बसई माछ भी अच्छी माछ देसी माछ उषुना भात आज हम देशी रे कही आंबुल देखिए सारू आलू
ଆମ୍ବୁଲ ଏଇଟା କ'ଣ ପୋଖରୀ ମାଛ ନା, ଆମ୍ବୁଲ ଦିଆ ହେଇକି ହେବ, ଡାଲମା ହେବ, ଶାଗ ଭଜା ହେବ। ଚାଲନ୍ତୁ ଉଷୁନା ଭାତକୁ ଦେଶୀ ମାଛ ଝୋଳ ଟେଷ୍ଟ କେମିତି ହେଉଛି ଦେଖିବା। ମାଛ ପାଇଁ ନେଇଯାଇଛି ମସଲା, ସୋରିଷ, ଜିରା, ରସୁଣ ଆଉ ଚାରିଟା 5ଟା ଖଣ୍ଡେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ, ସୋରିଷ ନେଇଯାଇଛି ଦେଶୀ ମାଛ ଝୋଳ। ଏଇ ମାଛ ହେଇ ଆସିଲାଣି, ସାରୁ ଆଳୁ ନେଇଛି, ଏଇଠି ଆମ୍ବୁଲ ନେଇଛି, 3ଟା ନେଇଛି ଆମ୍ବୁଲ, ଏଇଠି ମସଲା ବି ନେଇଯାଇଛି। ମସଲା ଦେଇକି ମସଲା କଷେଇକି ତାପରେ ଆମ୍ବୁଲ ଦେଇକି ଆଳୁ ସାରୁ ଜଷ୍ଟ ଟିକେ ସିଝି ଆସିଛି ନା, ତାପରେ ଆମ୍ବୁଲ ଦେଇ ଦେଇଛି। ଝୋଳର କ'ଣ ଫୁଟି ଆସିଲାଣି। ରୋଷେଇ ସରିଗଲା। ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିନେବେ। ଆପଣମାନଙ୍କୁ ରୋଷେଇ ସବୁଥିରେ ଦେଖାଉଛି। ଏଇ ଯେ ଉଷୁନା ଭାତ ଦେଖିପାରୁଥିବେ, ଉଷୁନା ଭାତ, ଏଠି ରଖିଦେଇଛି ଶାଗ ଭଜା, ଏଇଟାରେ ଡାଲମା ହେଇଯାଇଛି, ଏକ ତ ମାଛ ଝୋଳ, ମାଛ ଆମ୍ବୁଲ ଝୋଳ ହେଇଛି। ଦ୍ୱିପହରର ଖାଇବା ସରିଗଲା। ଆଉ ସାରୁ ଆଳୁ ଆମ୍ବୁଲ ମାଛର ଟେଷ୍ଟ ବହୁତ ହିଁ ଭଲ ଥିଲା। ତା ଦିହକୁ ଉଷୁନା ଭାତ ବହୁତ ହିଁ ଟେଷ୍ଟ ଥିଲା। ବାପା ବି କହିଲେ ଭଲ ଲାଗୁଛି, ଇଏ ବି କହୁଥିଲେ ହଁ ଭଲ ଲାଗୁଛି। ଆଉ ବୋଉଙ୍କୁ ବି ଅବଶ୍ୟଲି ଭଲ ଲାଗିବ, ମାଛ ତରକାରୀ ସମସ୍ତେ ଭଲ। ଫାଇନାଲି ଆମର ଖାଇବା ହିଁ ସରିଲା। ଏବେ ଯାଉଛି ଟିକେ ରେଷ୍ଟ କରିବୁ। ଯାହା ଘରେ ତ ଛୋଟ ଛୁଆ ଥିବେ ସେମାନେ ଜାଣିପାରୁଥିବେ, ଛୁଆ ଶୁଆଇ ଦିଏନି କି ନିଜେ ସିଏ ଶୋଇ ପଡ଼ିଥିବ, ଶୋଇକି ତା ପାଖକୁ ଗଲାବେଳକୁ ସିଏ ପୁଣି ଉଠି ସାରିଥିବ, ଶୁଆଇ ହିଁ ଦେବନି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତାପରେ ମୁଁ ଉଠିଲି, ଆଉ ଅଂଶୁର ବାହାରି ଯାଇସାରିଲାଣି, ମାଆକୁ ଡାକିଲାଣି ଯେ ମା ଚାଲ ଯିବା ବୁଲିବା ପାଇଁ। ବୋଉଙ୍କର ତାର ବୁଲିବାକୁ ଯିବେ, ସେଥିପାଇଁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଗାଁ ବୁଲିବାକୁ, ଗାଁ ବୁଲିବାକୁ ପଳେଇ ଗଲାଣି। ଏବେ ମୁଁ ଯାଉଛି ଘର ଝାଡ଼ୁ କରିବି, ବାହାର ବି ଝାଡ଼ୁ କରିବି, ବାହାର ଝାଡ଼ୁ କରିକି ଲୁଗା ପାଲଟିବି, ସନ୍ଧ୍ୟା ଦେବି। ତାପରେ ଆପଣଙ୍କ ସହିତ ସନ୍ଧ୍ୟା ବେଳକୁ କଥା ହେଉଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦିଆ ସାରିଲାଣି। ଆଉ ଏବେ ବହୁତ ଜୋର ସେ ଗରମ ହେଉଛି। ବୋଉ କହିଲେ ମୁଁ ଥଣ୍ଡା ପିଇବି, ହର୍ଲିକ୍ସ ପିଇବିନି, ଖାଲି ବାପା ହର୍ଲିକ୍ସ ପିଇବେ। ବାପାଙ୍କ ପାଇଁ ହର୍ଲିକ୍ସ ରେଡ଼ି କରୁଛି। ବୋଉ ନିଅ ବାବା, ସବୁ ଖାଇ ଦେଇଛି, ଆଉ ଅଛି ଗରମ ଅଛି। ସବୁ ଖାଇ ଦେଇଛି। ତୋର ଏଇଟା ଗାଡ଼ି, ତୋର ଏଇଟା ଗାଡ଼ି। ବସଲୁ ବାପା, ତମେ ବି ବସ, ତମେ ବାଁ ପଟକୁ ବସ।
ଆଖି ବନ୍ଦ କଲେ ଜୁଳୁ କ'ଣ କରୁଛୁ? ଖିଆ ପିଆ ହବନି?